ସମସ୍ତଙ୍କୁ ଶିକ୍ଷା ତ୍ରିପୁରା ଅଗରତାଲା ମୁକ୍ତଧାରା ପ୍ରେକ୍ଷାଳୟରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଜଷ୍ଟିସ୍ ୟୁବି ଶାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଟ୍ ଏଜୁକେସନ୍ ସମିଟ୍କୁ ଉଦ୍ଘାଟନ କରିଥିଲେ। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ପ୍ରତ୍ୟେକଙ୍କ ପାଇଁ ଶିକ୍ଷା ସମ୍ପର୍କରେ ଏଠାରେ ଆଲୋଚନା ହୋଇଥିଲା। ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରିଥିଲେ ଅତିଥି। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ତ୍ରିପୁରା ଅଗରତାଲାରେ ଶିକ୍ଷା ସମ୍ପର୍କିତ କର୍ମଶାଳା। ଏହି କର୍ମଶାଳାରେ ଜଷ୍ଟିସ୍ ୟୁବି ଶାହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡକ୍ଟର ସାମନ୍ତଙ୍କ ପ୍ରତ୍ୟେକଙ୍କ ପାଇଁ ଶିକ୍ଷା ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି କହିଥିଲେ। 14 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଶିକ୍ଷାକୁ ବାଧ୍ୟତାମୂଳକ କରିବା ଉଚିତ। ଏହି ଦାୟିତ୍ୱ ବ୍ୟକ୍ତିଠାରୁ ଆରମ୍ଭ କରି ରାଷ୍ଟ୍ରର ହେବା ଆବଶ୍ୟକ। ଏହାସହ 27,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ କିସ୍ ବିଶ୍ୱବିଦ୍ୟାଳୟରେ ଦିଆଯାଉଥିବା ମାଗଣା ଶିକ୍ଷାଦାନକୁ ଜଷ୍ଟିସ୍ ୟୁବି ଶାହା ପ୍ରଶଂସା କରିଥିଲେ। ଏହି ଆଲୋଚନା ଚକ୍ରରେ କିଟ୍ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ସସ୍ମିତା ସାମନ୍ତ, ତ୍ରିପୁରା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ବିଜୟ ଏଲ୍ ଧାରୁକା ପ୍ରମୁଖ ଯୋଗ ଦେଇଥିଲେ। ବହୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷାବିତ୍ ମଧ୍ୟ ଉପସ୍ଥିତ ଥିଲେ। In the World Bank report from 2004 to 2018, all the reports focus that the basic cause for the root cause for the slow development of India is poor quality of higher education. We have to bring quantity, quality and equity in higher education. Our universities should enter into the 100 best universities of the world. My knowledge is concerned, it is my realization they are having all-round facilities for the total development of the students. They are running very nice. I have every confidence and praise the functioning, how KITS is going on. ସେହିପରି ପ୍ରତିଭା ବିକାଶ କ୍ଷେତ୍ରରେ କିଟ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ତ୍ରିପୁରା ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ପ୍ରଫେସର ବିଜୟ ଏଲ୍ ଧାରୁକା। କେଜିରୁ ପିଜି ଯାଏ ଶିକ୍ଷା ଓ 100% ନିଯୁକ୍ତି ନିମନ୍ତେ ଉପଯୁକ୍ତ ଭିତ୍ତିଭୂମି କିଟ୍ ପାଖରେ ରହିଛି ବୋଲି ସେ କହିଥିଲେ। ଏହାସହ କିଟ୍ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ପ୍ରଫେସର ସସ୍ମିତା ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ଆଦର୍ଶ ଜୀବନଯାପନ କରିବାକୁ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଚେଷ୍ଟା ଜାରି ରଖିଛନ୍ତି ବୋଲି କହିଥିଲେ ସସ୍ମିତା। କିଟ୍ ବହୁତ ଅଚ୍ଛା, ଇକୋ ଫ୍ରେଣ୍ଡଲି ହେ, ଫାକଲ୍ଟି କେ ଲିଏ ବହୁତ ଅଚ୍ଛା ହେ, ଆପ ଲୋଗୋ କୋ ଫାକଲ୍ଟି ବହୁତ ଅଚ୍ଛା ମିଲେଗା, ଅପରଚୁନିଟିଜ୍ ବହୁତ ମିଲେଗା, ଔର ସୋସାଇଟିଜ୍ ହେ, ଅଟୋମୋବାଇଲ୍ ସୋସାଇଟି ହେ, ତୋ ଆପ ଜୋ ଚାହେ ଇସମେ କର ସକତେ ହେ, ମେଁ ଆପନେ ଆପ ସେ କରତା ହୁଁ ଅଟୋମୋବାଇଲ୍ ସୋସାଇଟି ମେଁ, ତୋ ବହୁତ ସାରେ ବେନିଫିଟ୍ ହୋତେ ହେ ଆପ ପେ, ତୋ ଅଗର ଆପକୋ ଅନେଷ୍ଟଲି କୋଇ ଅଚ୍ଛା ଡିସିସନ ଲେନା ହେ ତୋ ଆପ ବେଝକ ଆଖ ବନ୍ଦ କରକେ କିଟ୍ ଚୁଜ୍ କର ସକତେ ହେ। ନର୍ଦର୍ନ ଇଣ୍ଡିଆ ତେ ଏଟା ବଡ଼ ଗ୍ରୋଇଂ ଇନଷ୍ଟିଚ୍ୟୁଟ୍, ଏଟା ଏଜୁକେସନ୍ ସେକ୍ଟର ଜିନ ଏକ୍ସମତି ପୁରା থেকে আমাদের সাউথ ইন্ডিয়াতে ছেলে মেয়ে বেশি যাওয়া হয়েছে। এখন রিসেন্টলি দেখলাম ট্রেনটা কিটের দিকে যাচ্ছে, তো নিশ্চয়ই কিটের রেপুটেশন ভালো। কিটের থেকে যারা ছেলে মেয়েরা বেরিয়ে যাচ্ছে, এরা ইন ফিউচারে প্লেসমেন্টের ক্ষেত্রে একটা বিশাল একটা ভালো দিক। স্টুডেন্টদের মেসেজ দিতে চাইছি আমি যে ওইটা ওইখানে গেলে নিয়ম শৃঙ্খলা খুব সুন্দর, হ্যাঁ পড়াশোনা খুব ভালো হয়, স্ট্যান্ডার্ড ওখানে খুব, হ্যাঁ খাওয়া দাওয়া স্ট্যান্ডার্ড ভালো, হোস্টেলগুলি খুব নিট অ্যান্ড ক্লিন, পরিবেশটা একদম স্বর্গের মতন, এইটা পুরা এরিয়াটা, হ্যাঁ আপনার দেখতে খুব ভালো লাগে। প্রত্যেকঙ্ক পাই শিক্ষা, এই যে ভাবার্থকু কিটর প্রতিষ্ঠাতা ডক্টর অচ্যুত সামন্ত আজ বিশ্বস্তরে পৌঁছাইছেন্তি। কেজি রু পিজি পর্যন্ত সেই যে শিক্ষার ভাবনা প্রণয়ন করছেন্তি, তাহা প্রত্যেকঙ্ক পাই গর্ব ও গৌরবর বিষয়। ত্রিপুরারু ভিডিও জার্নালিস্ট সমর জিসানক সহ প্রমোদ মহান্তি, কলিঙ্গ টিভি।